ମୁଁ ଧରାଗଡ଼ ଆମର ଡାକ୍ତର ପାଖକୁ ଫୋନ୍ କଲି, ହଁ ଫୋନ୍ ଲାଗିଲାନି। ବାରମ୍ବାର ବାରମ୍ବାର ମୁଁ ଲଗେଇଲି, ଛାତ ଉପରକୁ ଗଲି, ଛାତ ଉପରେ ଲାଗିଲାନି। ତାପରେ ଆମର ମନ୍ଦିର ପାଖକୁ ଗଲି, ସେଇଠି ବି ଲାଗିଲାନି। ଶୁଣିଲେ ତ ନେଟୱାର୍କର ଏଠି କିଭଳି ସମସ୍ୟା। ଜରୁରୀକାଳୀନ ପରିସ୍ଥିତିରେ ଲୋକେ ହନ୍ତସନ୍ତ, ରାସ୍ତା ପାଇଁ ଆମ୍ବୁଲାନ୍ସ ପହଞ୍ଚି ନଥିବା ଦୁଃଖ ଆମେ ଦେଖିଛେ। ଏବେ ମୋବାଇଲ ସିଗ୍ନାଲ ଗୋଟେ ସମସ୍ୟା ହୋଇ ଛିଡ଼ା ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ। ଡିଜିଟାଲ ଯୁଗରେ ଘରେ ଘରେ ମୋବାଇଲ, ହେଲେ ଏଠି ମୋବାଇଲ ଥାଇ ବି ନଥିଲା ଭଳି। ଗାଁ ପାଖରେ ବଡ଼ ଟାୱାର ଛିଡ଼ା ହୋଇଛି, ତଥାପି ନେଟୱାର୍କର ଦେଖା ନାହିଁ। ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ହେଉ କି ଡାକ୍ତରଙ୍କୁ ଫୋନ୍ ଲଗାଇବା ପାଇଁ ବଡ଼ ସମସ୍ୟା ହେଉଛି। ଟାୱାର ଆମର ଏଠି ବହୁତ ଅସୁବିଧା ହେଉଛି, ଆଉ କୌଣସି ଲୋକ ସାଙ୍ଗରେ ଆମେ ଯୋଗାଯୋଗ କରିପାରୁନୁ, ବିଭିନ୍ନ ପ୍ରକାର ସମସ୍ୟା, ଆଉ କଥାବାର୍ତ୍ତା ହେଇପାରୁନୁ ବିଭିନ୍ନ ପ୍ରକାର ଆମର ମେଡ଼ିକାଲ, ଆଉ ଆମର ଅସୁବିଧା ସୁବିଧା କେଉଁଠି ଯୋଗାଯୋଗ କରିବା ଥିଲେ ହେଇପାରୁନି ଆଜ୍ଞା। ସେହିପରି ଅନଲାଇନ୍ କ୍ଲାସ୍ ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ବ୍ୟାଙ୍କ ସେବା, PDS ଚାଉଳ ଯୋଗାଣରେ ମୋବାଇଲ ସିଗ୍ନାଲ ଏକ ପ୍ରମୁଖ ଭୂମିକା ନେଇଥାଏ। ଏଥିପାଇଁ ସ୍ପିଡ୍ ଇଣ୍ଟରନେଟ୍ ଲାଗି 5G ସେବା ଆସିଲାଣି, ହେଲେ ଏଠି 5G ତ ଛାଡ଼, 2G ନେଟୱାର୍କ ବି ନାହିଁ। ସିଗ୍ନାଲ ପାଇଁ କିଏ ଗାଁ ବାହାରକୁ ଯାଉଛି, ତ ପୁଣି କିଏ ମୋବାଇଲ ଫୋନ୍କୁ ଘର ବାରଣ୍ଡାରେ ଝୁଲାଇ ରଖୁଛି। ବାହାରପୁର ପଞ୍ଚାୟତ ଅଫିସ, ଗ୍ରାହକ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ରହିଥିଲେ ବି ନେଟୱାର୍କ ପାଇଁ ବହୁ ଅସୁବିଧା ହେଉଛି। ନାଇଁ, କୌଣସି ଟାୱାର ନାହିଁ ଆଜ୍ଞା, ଯିବ ଆସିବ ଆଜ୍ଞା, କିଲୋମିଟର ଗଲେ ଯିବ ଆସିବ, କଥା ହେବ ବୋଲେ ସାଇକେଲ ଧରିଯିବାକୁ ପଡ଼ୁଛି, ପଦା ଗଲେ କଥାବାର୍ତ୍ତା ହେଇପାରୁ। ସମସ୍ୟା ତ ଆଜ୍ଞା, BSNL ବସି ସେ କରେଣ୍ଟ ଗଲେ ବି ହେଉନି କିଛି, ମାନେ କରେଣ୍ଟ କଟିଲେ ଟାୱାର ବି କଟିଲା। ଯେହେତୁ ମୋବାଇଲ ସେବାଟା ପ୍ରତି କ୍ଷେତ୍ରରେ ପାଠପଢ଼ାଠୁ ଆରମ୍ଭ କରିକିରି ବ୍ୟାଙ୍କ କାର୍ଯ୍ୟକ୍ରମଠୁ ଆରମ୍ଭ କରିକିରି ବ୍ଲକ୍ଠୁ ଆରମ୍ଭ କରି ପଞ୍ଚାୟତରେ ଚାଉଳ ମିଳିବା ପର୍ଯ୍ୟନ୍ତ ସବୁଠେ ଏ ଯେଉଁ ନେଟୱାର୍କର ମାନେ ଜରୁରୀ ଆମ ସମସ୍ତଙ୍କ ପାଇଁ ରହିଛି, ଯେଉଁଟାକି ବାହାରପୁର ଗାଁରେ ଉପଲବ୍ଧ ହେଉନି। ସେଥିପାଇଁ ଏ ବାହାରପୁର ଗାଁ ପ୍ଲସ୍ ଏ ପଞ୍ଚାୟତବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ବାହାରପୁର ନୁହେଁ, କାନଗିତି, ରୁଗୁସୁ, କେନ୍ଦୁପାଲି ଭଳି ଅନେକ ଜାଗାରେ ନେଟୱାର୍କ ଏକ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।